ଭାଇରେ ଏଇ ଯେଉଁ ଖରା ଦିନ ଖରା ଜୀବନ ଚାଲି ଯାଉଛି ମାନେ ଯେଉଁ ଜିନିଷ ଧଇଲା ବେଳୁ ସେମିତି ଲାଗୁଛି ଚୁଲିରେ ଯେମିତି ରଡ଼ ପଡ଼ିକି ଧରି ପକେଇଲେ ଯେମିତି ତାତିଛି ସେମିତିଆ ଲାଗୁଛି। ବାହା ହେଇନଥିଲୁ କେତେ କଷ୍ଟ ଲାଗୁଥିଲା ମାନେ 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 ବୁଲୁଥିଲୁ ବିନ୍ଦାସ ଭଳିଆ ହେଲା ମାନେ କେତେ ସୁଖରେ ବୁଲୁଥିଲୁ। ଏବେ ତ ବାହା ବାହା ହେଇସାରିଲୁଣି ପିଲା ହେଇସାରିଲା ଛୁଆ ପରେ ସଂସାର। କଷ୍ଟ ଆଉ ହଁ ହଁ, ଭାରି ଭାରି କଷ୍ଟ ପୁରା ଟୋଟାଲ ଦେହ ହାତ ପୁରା ଖରା ଯୋଉ ରେଟରେ ହଉଛି ପୁରା ଗୁଳଗୁଳି ସେଇ ରେଟରେ ହଁ। ଟୋଟାଲ ପୁରା ଦେହ ହାତ ପୁରା ଟୋଟାଲ ଓଦା ପ୍ୟାଣ୍ଟ ସାର୍ଟ ଟୋଟାଲ ଓଦା ଆମର କିଛି ନାହିଁ ଦେହରେ କିଛି ଇଚ୍ଛା ନାହିଁ। ହଉଛି ଏଇନା ଯାଇକି ଖାଲି ମଟର ଲଗେଇକି ପାଣି ଭିତରେ ବୁଡ଼ିକି ରହିବା କଥା। ସିଏ ବି ଆହୁରି ଦୁଃଖ, ଥଣ୍ଡା ହେଇଯିବ ଜ୍ୱର ହେଇଯିବ ଭାରି କଷ୍ଟ। ଦେଖନ୍ତୁ କେଡ଼େ ଜୋର ମାନେ ଗମ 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 ଝାଳ ବାହାରୁଛି। ହଁ ଆମେ ମାନେ ମୁଁ ବିଶେଷ କରି ମୁଁ ଭାବେ ସତରେ ବ୍ୟାଚଲର ଲାଇଫଟା ସବୁଦିନ ଠିକ୍। ପୁରା ଠିକ୍ ମାନେ ବାପା ବିନ୍ଦାସ ଥିଲେ। କରିବ ବିନ୍ଦାସ ଇଚ୍ଛା ହେଲା ଆସିବ ଇଚ୍ଛା ହଁ ରହିବ ସଂସାର କରିବ ସବୁବେଳେ ସଂସାରରେ ଟେନସନ୍ ରହିବ। ସବୁବେଳେ ଟେନସନ୍। ବାପା ଥିଲେ ମାନେ କିଛି ଜଣା ପଡ଼ୁନଥିଲା କଷ୍ଟ କ'ଣ। ଆଉ ମାନେ ଏତେ କଷ୍ଟ ଆମେ ଏବେ ଅନୁଭବ କରୁଛୁ ସଂସାର ଚଳିବାଟା କେତେ କଷ୍ଟ। ଆଉ କ'ଣ ଚଷମା କିଛି ବହୁତ ଗୋଦାମ ବି ଲୋକ ଆମ ଗୋଦାମ ଭିତରେ ବି ଜାଗା ନାହିଁ ଲାଷ୍ଟରେ ଯେ ଆମ୍ବ ଗଛ ତଳେ ବସିଛୁ ପବନ ଟିକେ ବାଜେ କିନ୍ତୁ ପବନ ଗଛ ସବୁଆଡ଼େ ପତ୍ର ତ ବି ମାନେ ହଲୁନି। ପତ୍ର ହଲୁନି ଆଉ ଗରମ ତ ସବୁଆଡ଼େ ଆଉ ଆମ୍ବ ଗଛ ଗଛଟା ସବୁଆଡ଼େ ତ ଯେଉଁଠି ଦେଖିବ ଗଛର ଛାଏ ମାନେ ପବନ ବହୁତ ସୁନ୍ଦର ସେଇଠି ଟିକେ ବସିଲେ ଟିକେ ଶାନ୍ତି ଲାଗେ। ଆଗରୁ କ'ଣ ପିଲାଦିନେ ସବୁ ଆମେ ବାପା ଯେତେବେଳେ ବସିଥିଲେ କେଉଁଠି ବାଉଁଶ ଗଛ ମୂଳେ ଯେକୌଣସି ଗଛ ତଳେ ବସିଥିଲେ ସବୁ। ଆଗେ ଲାଇନ୍ ଗାଁ ଗହଳିରେ ନଥିଲା ବେଶୀ। ଏବେ ତ ଲାଇନ୍ ଥାଇକି ବି ମାନେ ଏତେ ସବୁ ପାୱାର କଟ୍ ହେଉଛି ଯାଇ ବହୁତ ସୁବିଧା। ପାୱାର କଟ ଦିନକୁ ଶହେ ପାୱାର ଥର କଟ୍ ପାୱାର କଟ ଆଉ ବହୁତ କଷ୍ଟ। କାଲି ରାତିରେ ବି ଶୁଆ ହଇନି ଠିକରେ। ବହୁତ କଷ୍ଟ ଜୀବନଟା ବହୁତ କଷ୍ଟ। ଖାଲି ଲାଇଟ୍ ଯାଉଛି ଆଉଛି ଯାଉଛି ହଁ ଆଉଛି କ'ଣ କରିବା ଆମର। ବିନ୍ଦାସମୟ ଜୀବନ ଯେଉଁମାନେ ମାନେ କହନ୍ତି କ'ଣ ଚଷମା ନାଇକିନା ଜୋତା ନାଇକି ମାନେ ବାହାରକୁ ଯାଅ ବାହାରକୁ କ'ଣ ଯେଉଁମାନେ ଅଫିସିଆଲି କାମ କରୁଛନ୍ତି ସେମାନେ ବାହାରକୁ ଗଲେ ଚଳିବ। ଜୋତା ଲଗାଇବେ ଚଷମା ପିନ୍ଧିବେ ମାନେ ସିଏ ଚାଲିଲେ ତାଙ୍କ କାମରେ ଅଫିସିଆଲି କାମ କଲେ। ଯେଉଁମାନେ ମୂଲିଆ କାମ କରୁଛନ୍ତି ସେମାନେ କ'ଣ କରିବେ? ହଁ ତାଙ୍କର ତ ମାନେ ପେଟ ପାଇଁ କାମ କରିବେ ନା। ସକାଳୁ ଭୋରୁ ହଉ ବା କେତେବେଳେ ହଉ ସକାଳୁ 6ଟାରୁ କାମ କଲେ ଦିନ 2ଟା ଯାଏଁ କାମ କରିବେ। ତେଣୁ କାମ କରିବାକୁ ପଡ଼ିବ ଜୀବନରେ। ଏମିତି ଜୀବନ ଆମର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।